ପ୍ରଭୁଙ୍କର ଯାହା ଇଚ୍ଛା ତାହା। ଆମେ ଗୋଟେ ଗରିବ ଘରେ ଜନ୍ମ ହେଇଥିଲେ। ପ୍ରଭୁ କହିଲେ ନାଇଁ, ଫୁଲ ତୁଳସୀ, ଆମେ ଫୁଲ ତୁଳସୀ ତଳିବାକୁ ଆସିଲେ। ସେଥିପାଇଁ ଆଉ ସନ୍ନ୍ୟାସୀ ବୈରାଗୀରେ ମୋର କିଛି ତଫାତ ନାହିଁ। ସେଥି ପ୍ରଭୁଙ୍କର ଇଚ୍ଛା। ମା, ଆପଣଙ୍କ ପରିଚୟଟା ମା? ଜାହ୍ନବୀ ଦାସୀ। କୋଉଠୁ ଆସିଥିଲେ? ଗଞ୍ଜାମ କୋଦଳା। ଗଞ୍ଜାମ। କ'ଣ ହେଲା ଆପଣ ମା, ଆପଣ ସନ୍ନ୍ୟାସୀ ହେଲେ? ନା, କିଛି ନାହିଁ, ଖୁସିରେ ଖୁସିରେ ଆସିଛି। ଭଗବାନଙ୍କୁ ପାଖକୁ ଆସିଲେ? ଭଗବାନ ଆସିଛି ଖୁସିରେ, କିଛି ମୋ କୌଣସି ଅସୁବିଧା ନାହିଁ। ଖୁସିରେ ଖୁସିରେ ଭଗବାନ ପାଖକୁ ଆସିଛି। ଯୋଉ ଖଣ୍ଡଗିରିର କୁମ୍ଭ ମେଳା ଯୋଉ ପ୍ରସିଦ୍ଧ, କ'ଣ କହିବେ ତା ବିଷୟରେ? ବହୁତ ଭଲ। କେବେଠୁ ଆପଣ ମାନେ? 3 ବର୍ଷ ହେଲା ଆସୁଛି। 3 ବର୍ଷ ଆସୁଛନ୍ତି। କେତେ ଖୁସି ଲାଗୁଛି ଲୋକମାନେ ଆସୁଛନ୍ତି? ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କ ଉପରେ କ'ଣ କହିବେ? ଭଗବାନ ଧନ୍ୟବାଦ, ଆଉ କ'ଣ। ସମସ୍ତଙ୍କର ଆନନ୍ଦରେ ରଖିଛନ୍ତି, ଆମେ ବି ଆନନ୍ଦରେ ରହିଛନ୍ତି। ଯେତେବେଳେ ଆପଣ ସନ୍ନ୍ୟାସୀ ହେଲେ, କ'ଣ ଘର ଲୋକଙ୍କୁ କହିକି ଆସିଥିଲେ? ନାହିଁ, ଲୁଚିକିରି ଆଇକିରି ସନ୍ନ୍ୟାସୀ ହେଇଗଲି। ଲୁଚିକି ଆସିକି ସନ୍ନ୍ୟାସୀ ହେଲେ, କ'ଣ ପାଇଁ? କହିଲେ ଛାଡ଼ିବେ କି? ଛାଡ଼ିବେନି। ଆଉ ଲୁଚିକିରି ଆସିକି ସନ୍ନ୍ୟାସୀ ହେଇଗଲା ପରେ ସମସ୍ତେ ଦେଲେ ଭଲ। ଆଉ ଆମର ମନ୍ଦିର ଟିକେ ହେଇଛି ଠାକୁରଙ୍କର କୃପାରେ, ଆଉ ସମସ୍ତେ ବି ଖୁସିରେ ଅଛନ୍ତି। ଆମ ଖଣ୍ଡଗିରି ମଧ୍ୟ ଆମର ସିଦ୍ଧପୀଠ, ଆଉ ସମସ୍ତେ ଆନନ୍ଦ। କ'ଣ ପାଇଁ ଏତେ ଦିନ ହେଲା ଆସୁଛନ୍ତି? ଆଜ୍ଞା। କ'ଣ କହିଲେ? ବହୁତ ଭଲ, ଆଉ କିଛି କହିପାରିବି? ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ? ଶୁଭୁଛି ବୋଧେ। ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ? ବହୁତ ଭଲ।